କଥାରେ ଅଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜୀବନରେ ସ୍ୱାସ୍ଥ୍ୟ ଭଲ ନାହିଁ ତ କିଛି ବି ଭଲ ଲାଗେ ନାହିଁ। ସୁସ୍ଥ ଦେହ ହିଁ ମନକୁ ସୁସ୍ଥ ରଖିଥାଏ। ମନ ଯଦି ସୁସ୍ଥ ବା ଭଲ ଅଛି ଯେକୌଣସି ଉତ୍ତମ କାର୍ଯ୍ୟ କରିବାକୁ ଭଲ ଲାଗେ। ତେଣୁ ସ୍ୱାସ୍ଥ୍ୟ ହେଉଛି ଜୀବନର ଏକ ଅମୂଲ୍ୟ ସମ୍ପଦ।
ଗୁଡ଼ିକୁ ଆପଣ ପ୍ରୟୋଗ କରନ୍ତୁ ଏବଂ ନିଜର ମୋଟାପଣକୁ କମାନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଏହି ଚ୍ୟାନେଲଟିକୁ ଆସିଛନ୍ତି ତାହେଲେ ଏହି ଭିଡ଼ିଓଟିକୁ ଆପଣ ଲାଇକ୍ ସେୟାର ଏବଂ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।